ଜଣେ ରାଜାଙ୍କର 7ଟି ଝିଅ ଥିଲା। ସେ 7ଟି ଝିଅଙ୍କୁ ଡାକି ପ୍ରଥମ ଝିଅକୁ ପଚାରିଲେ, କହିଲୁ ଝିଅ, ତୁମ କାହାର ଖାଇବା ଦିଆ ହୁଆ ଖାଉଛ? ବଡ଼ ଝିଅଟି କହିଲା, ବାପା, ଆମେ ଆପଣଙ୍କର ଦିଆ ହୁଆ ଖାଇବା। ତାପରେ ସେ ଦ୍ୱିତୀୟ ଝିଅକୁ ପଚାରିଲେ। ଦ୍ୱିତୀୟ ଝିଅ ମଧ୍ୟ ସମାନ ଉତ୍ତର ଦେଲା। ତାପରେ ସିଏ ପ୍ରଜାମାନଙ୍କୁ ପଚାରିଲେ। ପ୍ରଜାମାନେ ମଧ୍ୟ ସମାନ ଉତ୍ତର ଦେଲେ, ଆମେ ଆପଣଙ୍କର ଦିଆ ହୁଆ ଖାଇବା ଖାଉଛୁ। ଆପଣ ହେଲେ ଆମର ଗୁରୁ। ତାପରେ ସିଏ ସାନ ଝିଅକୁ ପଚାରିଲେ, କହିଲୁ ଝିଅ, ତୁ କାହାର ଖାଇବା ଦିଆ ହୁଆ ଖାଉଛୁ? ସାନ ଝିଅଟି କହିଲା, ବାପା, ଆମେ ଭଗବାନଙ୍କର ଖାଇବା ଖାଉଛୁ, ଆପଣଙ୍କ ଦିଆ ହୁଆ ଖାଇବା ନୁହେଁ। ତାପରେ ରାଜା ରାଗିଯାଇ ସେ କହିଲେ, ଭଗବାନ ବୋଲି କୌଣସି ନାହାନ୍ତି, ତମେ ମୋ ଖାଇବା ଖାଉଛ। ତାପରେ ସାନ ଝିଅଟି କହିଲା, ନାଇଁ ବାପା, ଆମେ ଭଗବାନଙ୍କ ଖାଇବା ଖାଉଛୁ, ଯଦି ବିଶ୍ୱାସ ହେଉନି ପରୀକ୍ଷା କରିପାର। ତାପରେ ରାଜା ରାଗିଯାଇ ସାନ ଝିଅଟିର ବାହାଘର ଗୋଟିଏ ଗରିବ ପିଲାଟିର ସହିତ କରିଦେଲେ, ଯିଏକି ବାସ୍ତବରେ ବହୁତ ଗରିବ ଥିଲା। ବଣ ଜଙ୍ଗଲ ଯାଇ କାଠ ହାଣି ଯାହା ବିକ୍ରି କରେ ସେଇଥିରେ ସେ ପରିବାର ପୋଷେ। ଥରେ ବଣ ଜଙ୍ଗଲରେ କାଠ ହାଣୁ ହାଣୁ ପଡ଼ିଗଲା। ଗୋଡ଼ ଛୋଟା ହେବା ହେତୁ ମଳମୂତ୍ରରେ ଘାଣ୍ଟି ରୋଗରେ ଜର୍ଜରିତ ହେଉଥିଲା। ଏହିପରି ପିଲା ସହିତ ସେ ଛୋଟ ଝିଅଟିର ବାହାଘର ତାର ସହିତ କରିଦେଲେ ତାର ଗର୍ବ ଭାଙ୍ଗିବା ପାଇଁ। ଆଉ ବାକି ରାଜକୁମାରୀମାନଙ୍କୁ ଭଲ ଭଲ ରାଜକୁମାର ଦେଖି ତାଙ୍କ ସହିତ ବାହାଘର କରିଦେଲେ ଖୁସିର ଜୀବନଯାପନ କରିବା ପାଇଁ। ହେଲେ ଛୋଟ ଛୋଟ ଝିଅଟିର ଭାଗ୍ୟରେ କେବଳ ଏହା ହିଁ ଲେଖା ଥିଲା, ଦରିଦ୍ର ସହିତ ବାହାଘର କରିଦେଲେ। ଛୋଟ ଝିଅଟି ମଧ୍ୟ ସ୍ୱାମୀର ଦୁଃଖକୁ ସୁଖ ଭାବି ବିଧାତାର କର୍ମ ଭାବି ସେ ଚଳିବା ପାଇଁ ମନସ୍ଥ କଲା ଏବଂ ତା ସ୍ୱାମୀକୁ ନେଇ ପୋଖରୀ ଆଡ଼ିରେ ନେଇ ଭଲ ସେ ଗାଧେଇ ଦେଇ ସଫା ସୁତୁରା କରି ତା ସହିତ ଜୀବନ ଯିବା ପାଇଁ ପ୍ରତିଶ୍ରୁତି ମଧ୍ୟ ନିଜକୁ ନେଲା। ତାପରେ ଘର ଚଳିବା ପାଇଁ ସ୍ତ୍ରୀଟି ବାହାରିଲା ଜଙ୍ଗଲକୁ। କାଠିକୁଠା ଆଣି ବିକ୍ରି କରି ବଜାରରେ ଯାହା ପଇସା ହୁଏ ସେଇ ପଇସାରେ କିଛି ଖାଇବା, ତା ସ୍ୱାମୀ ପାଇଁ କିଛି ଔଷଧ ନେଇକି ଆସେ। ତାପରେ ସେ ଦେଖିଲା ତାଙ୍କ ଘର ବାରଣ୍ଡାରେ 2ଟି ସାପ ମାଟି ହୁଙ୍କା କରି ରହିଛନ୍ତି। ସାପମାନଙ୍କୁ ଦେଖି ସେ ତାର ସ୍ୱାମୀକୁ କହିଲା। ସ୍ୱାମୀ ଆଉ ସ୍ତ୍ରୀମାନଙ୍କ ମଧ୍ୟରେ ଦୟା ଆସି ସେମାନଙ୍କୁ ସେ କ୍ଷୀର ଦେଲା। କ୍ଷୀର ପିଇ ସାରି ସାପମାନେ ମଧ୍ୟ ତୃପ୍ତ ହେଲେ। ତା ସ୍ତ୍ରୀର ଏପରି କାମ ଦେଖି ସେ ପିଲାଟି ମଧ୍ୟ ବହୁତ ଖୁସି ହେଲା। ତା ପରଦିନ କ୍ଷୀର ଦେଇ ଆସିଲା ପରେ ଭାବିଲା ସାପ, ଇଏ ତ ମୋର ବହୁତ ଉପକାର କରୁଛି, ଯଦି ମୁଁ ଆକୁ କିଛି ସାହାଯ୍ୟ କରିବି ତ ଇଏ ଆହୁରି ଲୋକମାନଙ୍କର ସାହାଯ୍ୟ କରିବ। ଥରେ ଝିଅଟି ଶୋଇଥିଲା ବେଳେ ତାକୁ ସ୍ୱପ୍ନରେ ଆସି ସାପ କହିଲା, ମୁଁ ଯେଉଁଠି ରୁହେ ମୋ ତଳେ ବୁଡ଼ିଏ ବହୁତ ବଡ଼ ଖଣି ଅଛି, ତୁ ଯାଇ ଖୋଦନ କଲେ ସେଠି ତୋତେ ସ୍ୱର୍ଣ୍ଣ ଅଳଙ୍କାର ମିଳିବ। ଆଉ ସତକୁ ସତ ମିଳିଲା। ସେ ସ୍ୱର୍ଣ୍ଣ ଅଳଙ୍କାରକୁ ନେଇ ରାଣୀ ପ୍ରଥମେ ଗୋଟିଏ ବିରାଟ ରାଜ୍ୟ ଗଠନ କଲା। ରାଜପ୍ରସାଦ କଲା, ନଗରୀ କଲା, ବାରଣ୍ଡା କଲା। ତାପରେ ସେମାନେ 2 ଜଣ ରାଜାରାଣୀ ହେଇଗଲେ। ପିଲାଟି ମଧ୍ୟ ବହୁତ ସୁସ୍ଥ ହେଇଗଲା ଆଉ ରାଜଗାଦିରେ ବସିଲା। ହାତୀ ଘୋଡ଼ା ସହିତ ସୈନ୍ୟ ସାମନ୍ତ ମଧ୍ୟ ରଖିଲେ ଆଉ ସେମାନେ ରାଜଗାଦି ବି ହେଇଗଲେ। ଏହା ସହିତ ଗରିବମାନଙ୍କ ପାଇଁ ବି ରୋଷେଇବାସ କଲେ ଆଉ ଫ୍ରିରେ ଖାଇବା ସବୁ କିଛି ଦେଲେ। ତାପରେ ସେମାନଙ୍କର ଧନ ଦିନକୁ ଦିନକୁ ବଢ଼ି ଚାଲିଲା ଏବଂ ଲୋକମାନଙ୍କର ବଢ଼ି ଚାଲିଲା। ଶେଷରେ ଦେଖିଲା ତାଙ୍କ ବାପା ତା ସବା ଶେଷରେ ଛିଡ଼ା ହେଇଛି। ଝିଅ ତା ବାପାଙ୍କୁ ଜାଣିପାରି କହିଲା, ବାପା, ତମର ଏ କି ଅବସ୍ଥା? ଝିଅଟି ପଚାରିଲା। ବାପା କହିଲା, ତମେ କିଏ କହୁଛ ମା? ଝିଅଟି କହିଲା, ବାପା, ମୁଁ ତମର ସାନ ଝିଅ କହୁଛି, ତମର ଏ ଅବସ୍ଥା କିପରି ହେଲା? ତମେ ତ ବହୁତ ଭଲ ଭାବରେ ଥିଲ, ହେଲେ ମା, ମୁଁ ମୋ ନିଜ ଅହଙ୍କାର ବଳରେ ସବୁ କିଛି ହରେଇ ଦେଲି। ହେଲେ କେମିତି ବାପା? ତମେ ତ ବେଶ ରାଜପ୍ରସାଦରେ ସୁଖରେ ଥିଲ। ବାପା କହୁଛି, ହେଲେ ମା, ମୁଁ ମୋର ନିଜ ଅହଙ୍କାର ବଳରେ ସବୁ କିଛି ହରେଇ ବସିଲି। ମୋ ରାଜ ସିଂହାସନ ବି ହରେଇ ବସିଲି। ଆଜି ମୁଁ ଖାଇବାକୁ 2 ମୁଠା ପାଉନି। ହେଲେ ମୁଁ ଯେଉଁ ଝିଅଙ୍କୁ ଖାଇବାକୁ ଦଉଥିଲି ସେମାନେ ମୋତେ ବି ଦେବା ପାଇଁ ମନା କରିଦେଲେ। ତୁ ଠିକ୍ କହୁଥିଲୁ ମା, ସବୁ ସେଇ ବିଧାତାଙ୍କର ଇଚ୍ଛା। ତାଙ୍କ ବିନା ଆମକୁ ଖାଇବା ମିଳିବା ବି ବହୁତ କଷ୍ଟ। ତୁ ଠିକ୍ କହୁଥିଲୁ ମା। ହଁ ବାପା।